ଚିକିଟି ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏଠିକାର ରାଣୀମା ଶ୍ରୀମତୀ ଉଷାଦେବୀ ବିଜୁ ଜନତା ଦଳରୁ ବାରମ୍ବାର ନିର୍ବାଚନ ହେବା ସହ ଏକାଧିକ ଥର ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ରହି ସଫଳତାର ସହ ରାଜ୍ୟର ସେବା କରି ଆସିଛନ୍ତି ତଥା ଏତେସବୁ ଦାୟିତ୍ୱ ମଧ୍ୟରେ କେବେ ମଧ୍ୟ ନିଜର ନିର୍ବାଚନ ମଣ୍ଡଳୀକୁ ଉପେକ୍ଷା କରିନାହାନ୍ତି। ତାଙ୍କରି ଉଦ୍ୟମ ବଳରେ ଆଜି ଚିକିଟି ନିର୍ବାଚନ ମଣ୍ଡଳୀ ବହୁ ବିକାଶର ରାସ୍ତା ଦେଖିଛି, ଆଉ ଏହାକୁ ସାକାର କରିବାକୁ ଏଠିକାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ୍ ରାଣୀମାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମଣ୍ଡଳବାବୁ ମହୋଦୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ଥର ନିର୍ବାଚନ ମଣ୍ଡଳୀର ବିକାଶ ନିମନ୍ତେ ଚାରୋଟି ମନ୍ତ୍ର ଯଥା ରାସ୍ତା, ସ୍ୱାସ୍ଥ୍ୟ, ଆଲୋକ ଏବଂ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ବିକାଶ ରଥକୁ ଆଗକୁ ଗଡ଼ାଇ ଚାଲିଛନ୍ତି। ଏହାସହ ସୋନପୁର ଓ ବାଳକୁମାରୀ ପରି ପର୍ଯ୍ୟଟନସ୍ଥଳୀର ବିକାଶ ଜିଲ୍ଲାକୁ ରାଜ୍ୟ ଏବଂ ଦେଶରେ ଅନ୍ୟ ଏକ ପରିଚୟ ଦେଇଛି। ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ସଫଳ କରି ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବାକୁ ଏହି ଜନପ୍ରତିନିଧିମାନେ ସଦାସର୍ବଦା ଚେଷ୍ଟିତ ଥିବାବେଳେ ଆଜିର ଦିନରେ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଉନ୍ନତି ସକାଶେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।